କିଛି ଦିନ ତଳର କଥା। ଜଙ୍ଗଲରେ ଠେକୁଆ, ଗଧିଆ ଆଉ ପାଣ୍ଡା ସାଙ୍ଗ ହେଇ ବସିଥିଲେ। ମତେ ଭାରି ଭୋକ ଲାଗିଲାଣି। ପେଟୁ, ତମକୁ ତ ସବୁବେଳେ ଭୋକ। ଯାଅ ଜଙ୍ଗଲରେ କିଛି ଫଳ ଖାଇନିଅ। ମୁଁ କିଛି ମିଠା ଆଉ ଅଲଗା ଖାଦ୍ୟ ଚାହୁଁଛି। ଏ ଅଲଗା ଖାଦ୍ୟ ଆଉ ମିଠା ଜଙ୍ଗଲରେ ମିଳିବନି। ମୋ କହିବାର ମାନେ ହେଲା ମୁଁ ମିଠା ଖାଇବାକୁ ଚାହୁଁଛି। ହେଲେ ଭାଇ, ଆମ ପାଖରେ ତ କିଛି ବି ମିଠା ନାହିଁ। ତିନି ଜଣ ଯାକ ଭାବିବାକୁ ଲାଗିଲେ। ଚାଲ ଆମେ ମିଶିକି ମିଠା ତିଆରି କରିବା। ଏକଦମ ମସ୍ତ। ହେଲେ ଆମେ କଣ ତିଆରି କରିବା? କ୍ଷୀରି। କ୍ଷୀରି କଥା ଶୁଣି ତିନି ଜଣଙ୍କ ମୁହଁରୁ ଲାଳ ବୋହିଲା। ମୁଁ ତ କ୍ଷୀରି ଭଲ ଭାବେ ତିଆରି କରି ଜାଣିଛି। ତାହେଲେ ଠିକ ଅଛି, ଆମେ କ୍ଷୀରି ତିଆରି କରିବା। ଗୋଟେ କାମ କରିବା, ଆମେ ଯିବା ଆଉ ଜିନିଷ ଆଣିବା। ପାଣ୍ଡା ଭାଇ, ତମେ କ୍ଷୀରି ପାଇଁ ଚାଉଳ ଆଣ। ଗଧିଆ, ତମେ କ୍ଷୀର, ଆଉ ମୁଁ ଯାଉଛି ଚିନି ଆଣିବାକୁ। ତିନି ଜଣ ଯାକ ଅଲଗା ଅଲଗା ଦିଗରେ ଚାଲିଗଲେ। ଗଧିଆ ପହଞ୍ଚିଲା କ୍ଷୀରବାଲା ଘରର ବାହାରେ ଆଉ ଲୁଚିକିରି ଦେଖିବାକୁ ଲାଗିଲା। ଯେତେବେଳେ କ୍ଷୀରବାଲା ତା ଘରକୁ ଗଲା, ସେତେବେଳେ ଗଧିଆ ଗୋଟେ କ୍ଷୀର ହାଣ୍ଡି ଚୋରି କରିକି ନେଇ ଆସିଲା ଆଉ ସେଇଠୁ ସେ ପଳେଇଗଲା। ଠେକୁଆ ଡେଇଁ ଡେଇଁ ଯାଇ ପହଞ୍ଚିଲା ମିଠା ଦୋକାନରେ। ଦୋକାନରେ କେହି ନଥିଲେ। ଝାକାସ୍, ଦୋକାନରେ କେହି ନାହାନ୍ତି। ଠେକୁଆ ଚିନି ଦେଖିଲା ଆଉ ମୌକା ଦେଖି ଚିନି ଚୋରି କରିକି ନେଇ ଆସିଲା। ପାଣ୍ଡା ପହଞ୍ଚିଲା ଧାନ କ୍ଷେତରେ। ପାଣ୍ଡା ଧାନ ଛିଣ୍ଡେଇଲା ଆଉ ଗୋଟିଏ ଅଖାରେ ପୂରେଇ ଜଙ୍ଗଲ ଆଡେ ପଳେଇଗଲା। ବାଉଁଶ ବୁଦା ମୂଳରେ ତିନି ଜଣ ପହଞ୍ଚିଲେ। ପାଣ୍ଡା ଧାନକୁ ବାଡେଇବାକୁ ଲାଗିଲା। ସେଥିରୁ ଚାଉଳ ବାହାରିଲା ଆଉ ସିଏ ଗୋଟେ ଗଦା କରିଦେଲା। ଗଧିଆ କ୍ଷୀର ହାଣ୍ଡି ସେଇଠି ରଖିଲା ଆଉ ଠେକୁଆ ଚିନି। ତିନି ଜଣ ଯାକ ବହୁତ ଖୁସି ଥିଲେ। ଆଉ ଅପେକ୍ଷା କାହିଁକି? ଚାଲ ଜଲ୍ଦି ଜଲ୍ଦି କ୍ଷୀରି ବନେଇବା। ମୁଁ ନିଆଁ ଯୋଗାଡ଼ କରୁଛି। ପାଣ୍ଡା କିଛି କାଠ ଆଉ ପଥର ଏକାଠି କରେ ଆଉ ସେଥିରେ ଚୁଲି ତିଆରି କଲା ଆଉ ପଥରରେ ନିଆଁ ଲଗେଇଦେଲା। ମସ୍ତ ଭାଇ। ଏବେ ମୁଁ କ୍ଷୀରି ତିଆରି କରିବି। ଗଧିଆ କ୍ଷୀରି ହାଣ୍ଡି ଚୁଲିରେ ରଖିଲା ଆଉ ତାପରେ ସେଥିରେ ଚାଉଳ ଆଉ ଚିନି ପକେଇଲା ଆଉ ଗୋଟେ ବାଡିରେ ତାକୁ ଘାଣ୍ଟିଲା। ତିନି ଜଣଙ୍କ ନଜର କେବଳ ସେଇ କ୍ଷୀରି ଉପରେ ଥାଏ। ଗଧିଆ ବହୁ ସମୟ ପର୍ଯ୍ୟନ୍ତ କ୍ଷୀରିକୁ ଘାଣ୍ଟିଲା ଆଉ ଏବେ କ୍ଷୀରିର ମହକ ଖେଳିଗଲା। ତିନି ଜଣ ବହୁତ ଖୁସି ଥିଲେ। କ୍ଷୀରି ହେଇଯାଇଥାଏ। କ୍ଷୀରି ହେଇଗଲା। ତାହେଲେ ଡେରି କଣ ପାଇଁ? ମତେ ଲାଗୁଛି ଆମେ ବହୁତ ଅସନା ହେଇଛେ। ଆମେ ଚାଲ ଗାଧେଇ ପାଧେଇ କ୍ଷୀରି ଖାଇବା। ଆମେ ତ ଅସନା ହେଇଛେ। ତାହେଲେ ଜଲ୍ଦି ଚାଲ, ନଦୀରେ ଗାଧେଇବା। ତିନି ଜଣ ଯାକ ନଦୀ ପାଖରେ ପହଞ୍ଚିଲେ। ଆରେ ବାପରେ, ପାଣି ତ ବହୁତ ଥଣ୍ଡା। ମୁଁ ଯାଉଛି ପୋଖରୀରେ ଗାଧେଇକି ଆସିବି। ତମେ ଦି ଜଣ ଗାଧେଇକି କ୍ଷୀରି ପାଖରେ ପହଞ୍ଚିଯିବ, ଠିକ ଅଛି? ହଉ ଠିକ ଅଛି, ଆମେ ମାନେ ପହଞ୍ଚି ଯିବୁ। ଠେକୁଆ ଆଉ ପାଣ୍ଡା ନଦୀକି ଡେଇଁଲେ ଆଉ ପାଣିରେ ଖେଳିବାକୁ ଲାଗିଲେ। ସେମାନେ ପରସ୍ପରକୁ ପାଣି ପକେଇଲେ। ଚାଲ ଭାଇ, ମୁଁ ତ ଆଉ ଅପେକ୍ଷା କରିପାରିବିନି। ଆମେ କ୍ଷୀରି ଖାଇବାକୁ ଯିବା। ଜଲ୍ଦି ଚାଲ। ଦୁହେଁ କ୍ଷୀରି ହାଣ୍ଡି ପାଖରେ ପହଞ୍ଚିଲେ ଆଉ କ୍ଷୀରି ହାଣ୍ଡିକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆମ କ୍ଷୀରି କିଏ ଖାଇଲା? ଆରେ କିଛି ସମୟ ପୂର୍ବରୁ ତ କ୍ଷୀରି ଏଇଠି ଥିଲା। ଲାଗୁଛି ସେ ଗଧିଆ ଆମକୁ ବୋକା ବନେଇଦେଲା। ସେ ହିଁ ସବୁ କ୍ଷୀରି ଖାଇଥିବ। ସେତେବେଳେ ଗଧିଆ ପହଞ୍ଚିଲା ପୋଖରୀରୁ ଗାଧେଇକିରି। ଇଏ କଣ? ତମମାନେ ସବୁ କ୍ଷୀରି ଖାଇଦେଇଛ? ଆମେ କ୍ଷୀରି ଖାଇନୁ। ଏଠି ଆମେ ଯେତେବେଳେ ପହଞ୍ଚିଲୁ ହାଣ୍ଡି ପୁରା ଖାଲି ଥିଲା। କଣ? ତାହେଲେ କ୍ଷୀରି ଖାଇଲା କିଏ? ସେମାନେ ଭାବିବାକୁ ଲାଗିଲେ। ମତେ ଲାଗୁଛି ଆଉ କୋଉ ଜନ୍ତୁ ଏ କ୍ଷୀରି ଖାଇଛି। ଛାଡ, ଆମେ ଆଉ କେବେ କ୍ଷୀରି ଖାଇଦବା। ଗଧିଆର ଏମିତି କଥା ଶୁଣି ଠେକୁଆକୁ ତା ଉପରେ ସନ୍ଦେହ ଆରମ୍ଭ ହେଲା। କ୍ଷୀରି ଆମ ମାନଙ୍କ ଭିତରୁ ହିଁ କିଏ ଖାଇଛି? କିଏ ଖାଇଛି? କିଏ ସେଇଟା ତ ଏ ମାଠିଆ ହିଁ କହିପାରିବ। ଚାଲ, ମୋ ସାଙ୍ଗରେ ସମସ୍ତେ ଚାଲ। ତିନି ଜଣ ଯାକ ହାଣ୍ଡି ନେଇ
ନଦୀ ପାଖରେ ପହଞ୍ଚିଲେ। ଆମେ ହାଣ୍ଡିକୁ କଣ କରିବା? ଆମେ ମାନେ ଏ ମାଠିଆକୁ ନଦୀରେ ପକେଇଦବା ଓଲଟା, ଆଉ ଏଥିରେ ବସିକି କହିବା କ୍ଷୀରି ମୁଁ ଖାଇଛି ତ ମୁଁ ହିଁ ନଦୀରେ ବୁଡ଼ିଯିବି, ଆଉ ଯିଏ ସତରେ କ୍ଷୀରି ଖାଇଥିବ ସିଏ ନଦୀରେ ବୁଡ଼ିଯିବ। ବୁଝିଲ? ହଁ ଠିକ କଥା। ତାହେଲେ ପ୍ରଥମେ କିଏ ଯିବ? ଠେକୁଆ ହାଣ୍ଡିକୁ ନଦୀରେ ପକେଇଲା ଆଉ ତା ଉପରକୁ ଡେଇଁ ପଡିଲା। ଯଦି ମୁଁ କ୍ଷୀରି ଖାଇଛି ତାହେଲେ ମୁଁ ନଦୀରେ ବୁଡ଼ିଯିବି। ଠେକୁଆ ନଦୀରେ ବୁଡ଼ିଲାନି। ତାପରେ ସେ କହିଲା, ଗଧିଆ ଏବେ ତୋ ପାଳି। ଗଧିଆ ଡରିଗଲା। ତଥାପି ସେ ହାଣ୍ଡି ପାଖକୁ ଗଲା ଆଉ ଡରି ଡରି ଥରିଗଲା। ଯଦି ମୁଁ କ୍ଷୀରି ଖାଇଛି ମୁଁ ଜାଣିଥିଲି ତୁ ମିଛ ହିଁ କହୁଛୁ। ମିଛ କହିବା କାରଣରୁ ତୋ ଗୋଡ଼ ଥରିଲା ଆଉ ତୁ ପାଣିରେ ବୁଡ଼ିଗଲୁ। ଆମେ କେବେ ବି ଭାବି ନଥିଲୁ ତମେ ଏମିତି କରିବ ବୋଲି। ମତେ କ୍ଷମା କର, ମୁଁ ଭାବିଲି ତମେ। ମିଛର ବୟସ ଛୋଟ ଥାଏ ଆଉ ଆମେ କେବେ ବି ମିଛ କହିବା କଥା ନୁହେଁ, ଆଉ ସାଙ୍ଗଙ୍କୁ କେବେ ବି ଧୋକା ଦେବା କଥା ନୁହେଁ।